ପାଛିଆନେ ସଜା ହେଇଛେ ଭିନ୍ ଭିନ୍ ପ୍ରକାରର ଆମ୍, ଲେଙ୍ଗଡ଼ା, ଆମ୍ପଲି, ଦଶେରି, ତୋଟାପଲି, ବାଇଗଣ ପଲି, ମଲ୍ଲିକା, ଲାର୍ସେନ୍ଦ୍ରି ବାଗିର୍ ଅଲଗା ଅଲଗା କିସମର ଆମ୍ ବିକୁଛନ୍। ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ଗାଁ ନୁ ଆଇକିନା ଆମ୍ର ପସରା ମେଲେଇଛନ୍ ଇ ଲୁକମାନେ। ଗ୍ରାହକମାନେ ବି ନିଜର ପସନ୍ଦ ହିସାବେ ବାଛି ନେଉଛନ୍ ଆମ୍। ଠିକ୍ ଦାମେ ଚାଷୀ ତାଙ୍କର ଆମ୍ ଯେନ୍ତା ବିକ୍ରି କରିପାରିବେ ଆର୍ ଗ୍ରାହକମାନେ ବି ଖୁସିଥି ତାଙ୍କର ମଞ୍ଚା ସାମାନ ପାଇପାରିବେ ସେଥିଲାଗି ବିକ୍ରୟ କେନ୍ଦ୍ର କରାଯାଇଥିବାର କହିଛନ୍ ଜିଲ୍ଲାପାଳ ମନୀଷା ବାନାର୍ଜୀ। I think it's a very sweet initiative। ଏଇ ଖରା ସମୟରେ ଆମେ ସମସ୍ତଙ୍କୁ ଭଲ ଲାଗୁଛି ଆଣ୍ଡ ମ୍ୟାଙ୍ଗୋ ଇଜ୍ କଲ୍ ଦ କିଙ୍ଗ୍ ଅଫ୍ ଫ୍ରୁଟ୍ସ। ଏମିତି କୌଣସି ଲୋକ ନଥିବ ଯାହାଙ୍କୁ ଆମ ଭଲ ଲାଗେ ନାହିଁ କି ଖାଉନଥିବେ ଆଣ୍ଡ ଆମ ଜିଲ୍ଲାରେ ଯେଉଁଠି ଅଲଗା ଅଲଗା ପ୍ରକାର ଆମ ହେଉଛି ଏବଂ ଆମର ଏଣ୍ଟରପ୍ରେନର୍ସ ମାନେ କରୁଛନ୍ତି, ଆମ SHG ମାନେ କରୁଛନ୍ତି, ପ୍ରଡ୍ୟୁସର୍ ଗ୍ରୁପ୍ସ କରୁଛନ୍ତି, ତ ତାଙ୍କ ପାଇଁ ଦିସ୍ ଇଜ୍ ଅ ଗୁଡ୍ ଏକ୍ସପୋଜର। ଲୋକମାନେ ଜାଣିପାରିବେ କି ଆମ ଜିଲ୍ଲାରେ ବି ଏଇ ପ୍ରକାରର ଆମ ହେଉଛି, ତାଙ୍କ କ୍ୱାଲିଟି କ'ଣ ଅଛି, ତାଙ୍କ ପ୍ରଡକ୍ସନ୍ କ'ଣ ଅଛି ଏବଂ ଏଇଠୁ ବି କିଣିପାରିବେ ଏବଂ ଡିରେକ୍ଟଲି ଆମର ଯେଉଁ ପ୍ରଡ୍ୟୁସର୍ ମାନେ ଅଛନ୍ତି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ବି କିଣିପାରିବେ। ତ ଏଇଟା ସମସ୍ତଙ୍କ ପାଇଁ ଇଟ୍ସ ନାଇସ୍ ଇନିସିଏଟିଭ। ଶୁଣିଲା ପରେ ବହୁତ ଖୁସି ଲାଗିଲା ଯେ ବରଗଡ଼ ଅଞ୍ଚଳରେ ଏତେ ସୁନ୍ଦର ଭାବରେ ଆମ୍ବ ବିକ୍ରି ହେଉଥିବାରୁ ଆମେ ସମସ୍ତେ ପାଖଆଖ ଅଞ୍ଚଳରେ ବି ସବୁ ଲାଭ ପାଇପାରିବେ। ଏଠାରେ ତ ଆମେ ଦେଖିପାରୁଛୁ କେତେ ଜନଗହଳି ଭର୍ତ୍ତି ହେଇଛି ଯେ ଆମ୍ବର କଥା ଶୁଣି ବିଭିନ୍ନ ପାଖ ଅଞ୍ଚଳରୁ ପହଞ୍ଚି ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଆମ୍ବ ଆପଣ ଦେଖିପାରୁଥିବେ ଏବଂ ଗୋଷ୍ଠୀ ସମସ୍ତ ଏଇ SHG ଗ୍ରୁପ୍ଗୁଡ଼ାକ ମଧ୍ୟ ଏଇଠି ସହଯୋଗ କରିଛନ୍ତି ଆଉ ତାଙ୍କ ନିଜ ଠିକ୍ ବଗିଚାରୁ ହିଁ ଏଇଠି ଉତ୍ପାଦନ କରି ଏଇଟା ଆମ ପାଖରେ ପହଞ୍ଚିଥିବାରୁ ଆମେ ସମସ୍ତେ ଏଠାରୁ ଉପକୃତ ହେଉଛୁ। ଓର୍ମାସ୍ ଆର୍ ଉଦ୍ୟାନ ବିଭାଗ ଆଡ଼ୁ ଇ ଆମ୍ର ପସରା ମେଲାଯାଇଛେ। ଆମ୍ ବେପାରୀମାନେ ଭିଲ୍ ଇନେଇ କିପନେ ଖୁସି ଅଛନ୍। ସିଆଡ଼େ ଖାଉଟି ମାନକେ ଗୋଟେ ଛାତ ତଲେ ଭିନ୍ ଭିନ୍ କିସମର ଆମ୍ ଯୋଗେଇ ଦେବା ଉଦ୍ଦେଶ୍ୟ ଅଛେ ବୋଲି କହିଛନ୍ ଓର୍ମାସ୍ର ରାଜଗୋପାଳ ଦାସ। ଆମେ ଯେଉଁ ଆମ୍ବ ବଜାରଟେ ଆଜି କରାହେଇଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳର ଯାହା ବି ଆମ୍ବ ଚାଷୀମାନେ ଅଛନ୍ ସେମାନେ ସହରରେ ଗୋଟେ ପ୍ଲାଟଫର୍ମଟେ ପାଇପାରିବେ ମାର୍କେଟିଂର, ଆଉ ଦୁଇ ନମ୍ବରରେ ହେଲା ଗୋଟେ ପ୍ଲାଟଫର୍ମରେ ସବୁ ଭେରାଇଟି ଦଶରି, ଲେଙ୍ଗଡ଼ା, ଆଲଫାନ୍ସୋ, ଆମ୍ରପଲ୍ଲୀ, ତୋତାପୁରୀ ଯାହା ଆମ୍ବ ଅଛେ ସବୁ ଭେରାଇଟି ଆମ୍ବ ଗୋଟେ ଜାଗାରେ ଅର୍ବାନ୍ କଞ୍ଜୁମର୍ମାନେ ପାଇପାରିବେ। ଆର୍ ସବୁ ମୁଖ୍ୟ ଜିନିଷ ହେଲା ଏଇ ଯେନ୍ ଆମ୍ବ ଆମେ ଆଣୁଛୁ ଆମେ ଚାଷୀମାନଙ୍କୁ ପ୍ରୋତ୍ସାହନ କରୁଛୁ ଯେ ସେମାନେ ଏଇଟା ବିନା କାର୍ବାଇଡ଼, ବିନା ଇଥିନିଲ୍ ବା ବିନା କେମିକାଲରେ ସେଟା ପଚେଇକି ପ୍ରାକୃତିକ ଉପାୟରେ ସେ ଆମ୍ବଟାକେ ପଚେଇ କରି ଆଣୁଛନ୍। ଆଗକେ ସାବିତ୍ରୀ ଆଇବା ଲାଗି ବଜାରରେ ବନେ ଭିଡ଼ ଲାଗୁଛି। ଚାଷୀ ଲାଭ ପାଇବା ସଙ୍ଗେ ଗ୍ରାହକ ବି ନିଜର ମନପସନ୍ଦର ସାମାନ ପାଉଛନ୍। ପ୍ରଶାସନ ଆଡୁ ଏନ୍ତା ପଦକ୍ଷେପକେ ଭିନ୍ ଭିନ୍ ମହଲନୁ ପ୍ରଶଂସା କରାଯାଇଛି। ବରଗଡ଼ନୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।